ମୁଁ ଜଣେ ସେଠି ସାହି ଧୋବା ସାହି କହିଲେ ଚଳେ, ମୋର ବି ଜମିବାଡ଼ି କିଛି ନାହିଁ, ମୁଁ ଏ ଲୋକଙ୍କର ଭାଗ ଚାଷ କରିକିନି ଚଳେ। 7-8 ଏକର ବିଲ ଚାଷ କରିଥିଲି, ସେ ସବୁ ଇଏ ଅଦିନିଆ ବର୍ଷାରେ ସବୁ ବୁଡ଼ିକିନି ସବୁ ଏଇ ଦେଖନ୍ତୁ ସବୁ ପଚିଗଲାଣି, ଆଉ କିଛି ନାହିଁ। ଆଗେ ବି ଏମିତି ଥରେ ହେଇଥିଲା, ଏମିତି ବର୍ଷା ହେଇକିନି ସବୁ ହେଇଥିଲା, ଲୋକଙ୍କୁ ସବୁ ପଇସା ମିଳିଲା, ଆମେ ଗରିବ ଲୋକ ଆମକୁ ବି ପଇସା ପତ୍ର କିଛି ମିଳିଲା ନାହିଁ। ଆଉ ଇଏ ଯେଉଁ ବୁଡ଼ି ଯାଇଛି ସବୁ ଭାସି ଭୁସି ଗଲାଣି, ଆମେ କ'ଣ କେମିତି ପିଲା ଛୁଆ ବଞ୍ଚିବେ କିଛି ଇଏ କରିପାରୁନୁ। ଆମ ଦୁଃଖ ଆସୁଛି, କାନ୍ଦ ମାରୁଛି, ଘରେ ଖାଉନି ବି 2 ଦିନ ହେଲାଣି, ଏମିତି ଏମିତି ବର୍ଷା ହେଉଛି, ସ୍ତ୍ରୀ ଲୋକ ପିଲା ଛୁଆ କହୁଛନ୍ତି କ'ଣ କାହିଁ ମନ ଦୁଃଖ କରି ବସିଛ। ଗୋଟେ ଭାଗ ଚାଷ କରିଥିଲୁ, ଲୋନ୍ ଫୋନ୍ କିଛି ତ କରିପାରିଲୁନୁ, ଯେଉଁଠୁ ଯାହା ମାଗି ମୁଗି ଆଣିକିନି ଚାଷବାସ କରିଥିଲୁ, ସବୁ ତ ବୁଡ଼ିଗଲା ଭାସିଗଲା, ଆଉ କ'ଣ କେମିତି ଚଳିବା। ତେଣୁକରି ଯଦି ସରକାର ଆମକୁ କିଛି ସହାୟତା, ଏଇ ବର୍ଷା ଅଦିନିଆ ବର୍ଷା ଏଇ ବାତ୍ୟା ବନ୍ୟା ପାଇଁ ଯେଉଁ ବର୍ଷା ଯେଉଁ ସବୁ ମିଳୁଛି ସହାୟତା, ଯଦି ସରକାର ଆମକୁ କିଛି ସହାୟତା ଦେବେ ଆମେ ସେଥିପାଇଁ ଟିକେ ଖୁସି ହେବୁ, ବଞ୍ଚିବୁ, ନହେଲେ ମରିବୁ ବିଷ ଖାଇ, ଆଉ କିଛି ଉପାୟ ନାହିଁ।